ଶେଷରେ କ୍ଷମା ମାଗିଲେ ଦାମୋଦର ବିବାଦୀ ଅଙ୍ଗନବାଡି ମନ୍ତବ୍ୟକୁ ନେଇ ଝଡ଼ ସୃଷ୍ଟି ହେବା ପରେ ନରମି ଯାଇଛନ୍ତି କୃଷି ମନ୍ତ୍ରୀ ପ୍ରଥମେ ଭିଡିଓ ବାର୍ତ୍ତା ଓ ପରେ ନିଆଳି ସଭାରେ ଦାମ କହିଛନ୍ତି ତାଙ୍କର ଅଙ୍ଗନବାଡି ମନ୍ତବ୍ୟ ଯଦି କାହାକୁ ଆଘାତ ଦେଇଥାଏ ତେବେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ଏହାପରେ ବି ଶାନ୍ତ ପଡ଼ିନି ବିଜେପି ମହିଳା ମୋର୍ଚ୍ଚାର ରାଗ କୃଷିମନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜିଦ୍ରେ ଦଳ ଅଟଳ ରହିଛି ଅଙ୍ଗନବାଡ଼ି ମନ୍ତବ୍ୟକୁ ନେଇ ମହାଭାରତ ହେବା ପରେ ନରମିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ ନିଜ ବିବୃତ୍ତି ପାଇଁ ଦୁଃଖ ପ୍ରକାଶ ସହ କ୍ଷମା ପ୍ରାର୍ଥନା ବି କରିଛନ୍ତି ନିଆଳି ଗୋ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ଦାମ କହିଛନ୍ତି ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କଥା ସେ ଅଙ୍ଗନବାଡ଼ି କର୍ମୀଙ୍କ ଉଦ୍ଦେଶ୍ୟରେ କହିନଥିଲେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ଝିଅ ଭଳି ଆଉ ନାରୀଜାତିକୁ ସେ ଯଥେଷ୍ଟ ସମ୍ମାନ କରନ୍ତି ଯଦି ତାଙ୍କ ବିବୃତ୍ତି କାହାକୁ ମର୍ମାହତ କରିଥାଏ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ନିଆଳି ସଭା ପୂର୍ବରୁ ଏକ ଭିଡିଓ ବାର୍ତ୍ତା ଜରିଆରେ ଦୁଃଖ ପ୍ରକାଶ କରିଥିଲେ ଦାମ ମାତୃଜାତିକୁ ମୁଁ ସମ୍ମାନ କରେ ଏବଂ ଅଙ୍ଗନବାଡ଼ିର ଯେଉଁମାନେ ଅଛନ୍ତି ମୋର ଝିଅ ସଦୃଶ ସେମାନଙ୍କୁ ଅସମ୍ମାନ କରିବା ମୋର କେବେ ଲକ୍ଷ୍ୟ ନୁହେଁ ଏବଂ ଏଭଳି ଗୋଟେ ଭୁଲ ଧାରଣା ସୃଷ୍ଟି ହୋଇଛି ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଭୁଲ ଧାରଣା ସୃଷ୍ଟିକାରୀ ସାମିଲ ହୋଇଛନ୍ତି ସେମାନଙ୍କୁ ଅନୁରୋଧ କରୁଛି ଏଭଳି କରନ୍ତୁ ନାହିଁ ମହିଳାମାନଙ୍କୁ ମାତୃଜାତିକୁ ଅସମ୍ମାନ କରିବା ମୋର ଧର୍ମ ନୁହେଁ ଯଦି ଭୁଲ ବୁଝାଣ ସହିତ କାହା ମନରେ ଦୁଃଖ ହୋଇଥାଏ ମୁଁ ତାଙ୍କୁ ଦୁଃଖ ପ୍ରକାଶ କରୁଛି କ୍ଷମା ନେଉଛି ଦାମଙ୍କ ବିବାଦୀୟ ବୟାନକୁ ନେଇ ବିଗତ ଦୁଇ ଦିନ ଧରି ହୁଲୁସ୍ତୁଲ ହୋଇଛି ରାଜ୍ୟ ରାଜନୀତି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଥିବା ବେଳେ ଦାମଙ୍କ ସରକାରୀ ବାସଭବନ ଘେରିଥିଲେ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଏବେ ମନ୍ତ୍ରୀ ମାଗିଛନ୍ତି କ୍ଷମା ତଥାପି ଶାନ୍ତ ପଡ଼ିନି ବିଜେପି ମହିଳା ମୋର୍ଚ୍ଚାର ରାଗ ଦାମଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମୋର୍ଚ୍ଚା ଦୁଃଖ ପ୍ରକାଶ ଆମେ କହିନଥିଲୁ ଦାମ ବାବୁଙ୍କୁ ଦୁଃଖ ପ୍ରକାଶ କରିବା ପାଇଁକି ଆମେ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାର ମାଆମାନଙ୍କୁ କ୍ଷମା ମାଗନ୍ତୁ ନହେଲେ ନବୀନ ବାବୁ ତାଙ୍କୁ ବହିଷ୍କାର କରନ୍ତୁ କାଲି ସାତ ପ୍ଲାଟୁନ୍ ପୋଲିସ ଦାମ ବାବୁଙ୍କ ଘର ସାମ୍ନାରେ ଠିଆ ହେଲା ଆଙ୍ଗନବାଡ଼ି ମହିଳାମାନେ ରାସ୍ତାରେ ବସିକି ଏତେ ଆନ୍ଦୋଳନ କଲେ କିଛି ମୁଖ୍ୟମନ୍ତ୍ରୀଙ୍କର କିଛି ରିଆକ୍ସନ ନାହିଁ ହେଲା ବାକ୍ୟବାଣ ଦାମଙ୍କ କଟାକ୍ଷକୁ ବରଦାସ୍ତ ବି କଲେନି ନିଜ ଦଳର ନେତା ବିରୋଧୀଙ୍କ ଜବରଦସ୍ତ ବିରୋଧ ପରେ ଦାମ ନରମିଲେ ନା କ୍ଷମା ପ୍ରାର୍ଥନା ପଛରେ ଆଉ କିଛି ଫ୍ୟାକ୍ଟର ତାକୁ ନେଇ ଚାଲିଛି ଚର୍ଚ୍ଚା କଟକରୁ ପ୍ରଶାନ୍ତ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶିବାନନ୍ଦ ଦାସ ଇଟିଭି ନ୍ୟୁଜ୍